ଗୋଟେ ପୁରା ଦେଶକୁ ଗଣିବା, ଆଉ ତା ପୁଣି ଜଣ ଜଣ କରି, କେମିତି ସମ୍ଭବ ହୁଏ ସବୁ? ଏହା କେବଳ ଲୋକଙ୍କ ମୁଣ୍ଡ ଗଣିବା ନୁହେଁ। ଏହା ପଛରେ କିଛି ବହୁତ ମୌଳିକ ନିୟମ ଆଉ ପରିଭାଷା ରହିଛି, ଯାହା ଏହି ବିଶାଳ କାମକୁ ସମ୍ଭବ କରିଥାଏ। ତେବେ ଚାଲନ୍ତୁ, ଆଜି ସେହି ରହସ୍ୟକୁ ବୁଝିବା। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ସମ୍ପୂର୍ଣ୍ଣ ଦେଶକୁ କିପରି ଗଣାଯାଏ ଜଣେ ପରେ ଜଣେ? ଏହାକୁ ଭାବନ୍ତୁ ଗୋଟେ ବହୁତ ବଡ଼ ପଜଲ୍ ପରି, ଯାହାକୁ ସମାଧାନ କରିବା ପାଇଁ ସଠିକ୍ ପ୍ଲାନିଂ ଆଉ ଏକଦମ ସ୍ପଷ୍ଟ ନିୟମ ଦରକାର। ଆଜି ଆମେ ଏକାଠି ଏହି ଯାତ୍ରା ଆରମ୍ଭ କରିବା। ପ୍ରଥମେ ଦେଖିବା ଦେଶକୁ ଛୋଟ ଛୋଟ ବ୍ଲକରେ କେମିତି ଭାଗ କରାଯାଏ। ତାପରେ କୋଠା ଆଉ ଜନଗଣନା ଗୃହ ଭିତରେ ଥିବା ଫରକ ବୁଝିବା। ଏହାପରେ ପରିବାରର ପ୍ରକୃତ ଅର୍ଥ କ'ଣ ଜାଣିବା। ପ୍ରତ୍ୟେକ ୟୁନିଟ୍କୁ ନମ୍ବର କେମିତି ଦିଆଯାଏ ତାହା ଦେଖିବା। ଆଉ ଶେଷରେ ଏସବୁ ନିୟମର ମହତ୍ତ୍ୱ କ'ଣ ତାହା ଆଲୋଚନା କରିବା। କୌଣସି ବି ବଡ଼ କାମ କରିବା ପାଇଁ ପ୍ରଥମେ ତ ଗୋଟେ ବ୍ଲୁପ୍ରିଣ୍ଟ ଦରକାର, ଠିକ୍ ନା? ଜନଗଣନା ପାଇଁ ସେହି ବ୍ଲୁପ୍ରିଣ୍ଟ ହେଉଛି ମାନଚିତ୍ର। ଦେଶର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ପ୍ରଥମେ ତ ଜାଣିବାକୁ ପଡ଼ିବ କେଉଁ ଜାଗା କେଉଁଠି ଅଛି। ଆପଣ ଦେଖିପାରୁଥିବେ ପୁରା ଦେଶକୁ କେମିତି ଛୋଟ ଛୋଟ ପ୍ରଶାସନିକ ୟୁନିଟ୍ରେ ଭଙ୍ଗାଯାଇଛି। ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ଉପଜିଲ୍ଲା ଆଉ ଶେଷରେ ଗାଁ କିମ୍ବା ୱାର୍ଡ। ଏମିତି କରିବା ଦ୍ୱାରା ଏତେ ବଡ଼ କାମଟାକୁ ସମ୍ଭାଳିବା ସହଜ ହୋଇଯାଏ। ଆଉ ଏବେ ଆସନ୍ତୁ ସବୁଠାରୁ ଛୋଟ ୟୁନିଟ୍କୁ। ଏହାକୁ କୁହାଯାଏ ଗୃହ ତାଲିକାକରଣ ବ୍ଲକ ବା ଏଚ୍ଏଲ୍ବି। ଭାବି ନିଅନ୍ତୁ, ଏଇଟା ହିଁ ଜଣେ ଗଣନାକାରୀଙ୍କ ପାଇଁ ତାଙ୍କର କାର୍ଯ୍ୟକ୍ଷେତ୍ର। ଏହି ଛୋଟ ସୁପରିଭାଷିତ ଅଞ୍ଚଳରୁ ହିଁ ପ୍ରକୃତ ଗଣନା ଆରମ୍ଭ ହୋଇଥାଏ। ଠିକ୍ ଅଛି, ତ ମାନଚିତ୍ର ତ ବୁଝିଗଲେ। ଏବେ ଆସନ୍ତୁ ସେହି ସଂରଚନାଗୁଡ଼ିକ ବିଷୟରେ ଜାଣିବା। ଏଠି ଦୁଇଟା ମୁଖ୍ୟ ଶବ୍ଦ ହେଉଛି କୋଠା ଏବଂ ଜନଗଣନା ଗୃହ। ଦେଖିବାକୁ ଗୋଟିଏ ପରି ଲାଗୁଥିଲେ ବି ଏ ଦୁଇଟା ଭିତରେ ବହୁତ ଫରକ ଅଛି। ଆଚ୍ଛା, ତ ପ୍ରଥମେ ଆସୁଛି କୋଠା। ଏହାର ଅର୍ଥ କ'ଣ? ଜନଗଣନା ହିସାବରେ ଏହା ହେଉଛି ଭୂମି ଉପରେ ଥିବା ଗୋଟିଏ ପୁରା ଷ୍ଟ୍ରକ୍ଚର, ଯାହାର ଚାରିପଟେ କାନ୍ଧ ଆଉ ଉପରେ ଛାତ ଥିବ। ଏହା ଗୋଟେ ଘର, ଦୋକାନ, ଏପରିକି ଖାଲି ପଡ଼ିଥିବା ବିଲ୍ଡିଂ ବି ହୋଇପାରେ। ଏବେ ଆସିଲା ଜନଗଣନା ଗୃହ। ଏହା ଗୋଟେ ପୁରା କୋଠା ବି ହୋଇପାରେ କିମ୍ବା କୋଠାର ଗୋଟେ ଅଂଶ ବି ହୋଇପାରେ। କିନ୍ତୁ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତାର ନିଜର ଗୋଟେ ଅଲଗା ମୁଖ୍ୟ ପ୍ରବେଶ ପଥ ଥିବା ଦରକାର। ଏଇଟା ହିଁ ସବୁଠୁ ଜରୁରୀ। ତେବେ ସିଧା କଥା ହେଲା, କୋଠା ମାନେ ହେଉଛି ପୁରା ଫିଜିକାଲ ଷ୍ଟ୍ରକ୍ଚରଟା, କିନ୍ତୁ ଜନଗଣନା ଗୃହ ହେଉଛି ସେହି ଷ୍ଟ୍ରକ୍ଚର ଭିତରେ ଥିବା ସ୍ୱତନ୍ତ୍ର ୟୁନିଟ୍, ଯାହାର ବାହାରକୁ ଆସିବା ପାଇଁ ନିଜର ଅଲଗା ରାସ୍ତା ଅଛି। ଏହାକୁ ଆହୁରି ସହଜରେ ବୁଝିବାକୁ ଗଲେ ଭାବନ୍ତୁ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂ। ସେଇ ପୁରା ବିଲ୍ଡିଂଟା ହେଉଛି ଗୋଟିଏ କୋଠା, କିନ୍ତୁ ତା ଭିତରେ ଥିବା ପ୍ରତ୍ୟେକ ଫ୍ଲାଟ୍ସ, ଯାହାର ନିଜର ଅଲଗା କବାଟ ଅଛି, ତା ହେଉଛି ଗୋଟିଏ ଗୋଟିଏ ଜନଗଣନା ଗୃହ। ତେଣୁ ଗୋଟିଏ କୋଠା ଭିତରେ ଅନେକ ଜନଗଣନା ଗୃହ। ଆସନ୍ତୁ ଏହି ଟେବୁଲଟାକୁ ଟିକେ ଦେଖିବା। ଏଥିରୁ ପୁରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଗୋଟେ ଏକୁଟିଆ ଘର ପାଇଁ କୋଠା ବି ଗୋଟେ ଆଉ ଜନଗଣନା ଗୃହ ବି ଗୋଟେ। କିନ୍ତୁ ଗୋଟେ ଡୁପ୍ଲେକ୍ସକୁ ଦେଖନ୍ତୁ। କୋଠା ଗୋଟେ ହେଲେ ବି ଦୁଇଟି ଅଲଗା ପ୍ରବେଶ ପଥ ଥିବାରୁ ଏଥିରେ ଦୁଇଟି ଜନଗଣନା ଗୃହ ଅଛି। ଆଉ ଆପାର୍ଟମେଣ୍ଟ ବ୍ଲକ କଥା ତ ଆପଣ ଜାଣିଲେଣି। କୋଠା ଆଉ ଘର କଥା ତ ବୁଝିଗଲେ, କିନ୍ତୁ ତା ଭିତରେ ରହୁଥିବା ଲୋକଙ୍କ କଥା କ'ଣ? ଜନଗଣନାରେ ପରିବାରର ଅର୍ଥ କ'ଣ? ଚାଲନ୍ତୁ ଦେଖିବା। ଜନଗଣନା ପାଇଁ ପରିବାର ମାନେ ରକ୍ତ ସମ୍ପର୍କ ନୁହେଁ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଉଛି ସାଧାରଣ ରୋଷେଇ ଘର। ଯଦି କିଛି ଲୋକ ଗୋଟିଏ ଛାତ ତଳେ ରହୁଛନ୍ତି ଆଉ ଗୋଟିଏ ରୋଷେଇ ଘରୁ ଖାଉଛନ୍ତି, ତେବେ ସେମାନେ ଗୋଟିଏ ପରିବାର, ସେମାନଙ୍କ ଭିତରେ ସମ୍ପର୍କ ଥାଉ କି ନଥାଉ। ଆଉ ଏହି ନିୟମ ଅନୁସାରେ ଜନଗଣନା ମୁଖ୍ୟତଃ ତିନି ପ୍ରକାରର ପରିବାରକୁ ଚିହ୍ନଟ କରେ। ପ୍ରଥମତଃ ସାଧାରଣ ପରିବାର, ଦ୍ୱିତୀୟରେ ଅନୁଷ୍ଠାନିକ ପରିବାର, ଯେମିତିକି ହଷ୍ଟେଲ କିମ୍ବା ଜେଲ୍, ଆଉ ତୃତୀୟରେ ଗୃହହୀନ ପରିବାର। ଏଠି ବି ଦେଖନ୍ତୁ, ସାଧାରଣ ହଉ କି ଅନୁଷ୍ଠାନିକ, ଦୁଇଟି ଯାକ କ୍ଷେତ୍ରରେ ସେହି ସାଧାରଣ ରୋଷେଇ ଘର ନିୟମ ଲାଗୁ ହେଉଛି। ଫରକ ଏତିକି ଯେ ଅନୁଷ୍ଠାନିକ ପରିବାରରେ ସାଧାରଣତଃ ଅଣସମ୍ପର୍କୀୟ ଲୋକମାନେ ଏକାଠି ରହନ୍ତି। ତେବେ ଏତେ ସବୁ ପରିଭାଷା ଆଉ ନିୟମ କାହିଁକି? କାରଣ ଏହା ଦ୍ୱାରା ହିଁ ଏକ ସିଷ୍ଟମାଟିକ୍ ନମ୍ବରିଂ ସିଷ୍ଟମ ତିଆରି ହୋଇପାରିବ। ଏମିତି ଏକ ସିଷ୍ଟମ ଯାହା ନିଶ୍ଚିତ କରିବ ଯେ କୌଣସି ବି ଘର କିମ୍ବା ପରିବାର ଗଣନାରୁ ବାଦ୍ ପଡ଼ିବ ନାହିଁ। କୋଠାଗୁଡ଼ିକୁ ନମ୍ବର ଦେବା ପାଇଁ ଗୋଟେ ବହୁତ ମଜାଦାର ପଦ୍ଧତି ଅଛି। ଏହାକୁ ସର୍ପିଳା ପଦ୍ଧତି କୁହାଯାଏ। ଏଥିରେ କ'ଣ ହୁଏ ନା, ଗଣନାକାରୀ ରାସ୍ତାର ଗୋଟେ ପଟୁ ଆରମ୍ଭ କରନ୍ତି, ସେହିପଟେ ଶେଷ ଯାଏଁ ଯାଆନ୍ତି, ତାପରେ ରାସ୍ତା ପାର ହୋଇ ଅନ୍ୟ ପଟେ ଫେରିଆସନ୍ତି। ଏମିତି କରିବା ଦ୍ୱାରା କିଛି ବି ଛାଡ଼ି ହେବାର ସମ୍ଭାବନା ନଥାଏ। ଆଉ ଗୋଟେ ମଜାଦାର କଥା ଶୁଣନ୍ତୁ। ଯଦି ଦୁଇଟା ନମ୍ବର ଦିଆଯାଇଥିବା କୋଠା ଭିତରେ ଗୋଟେ ନୂଆ କୋଠା ମିଳିଲା, ତାହେଲେ କ'ଣ ହବ? ତାକୁ ଏକ ଉପନମ୍ବର ଦିଆଯାଏ। ଯେମିତିକି 10 ନମ୍ବର ଆଉ 11 ନମ୍ବର କୋଠା ମଝିରେ ଥିବା ନୂଆ କୋଠାକୁ 10/1 ନମ୍ବର ଦିଆଯିବ। ଏହାଦ୍ୱାରା ପୁରା ସିଷ୍ଟମ ଠିକ୍ ରହେ। ହେଲେ କୋଠା ନମ୍ବର ଜଟିଳ ହୋଇପାରେ, କିନ୍ତୁ ଜନଗଣନା ଗୃହର ନମ୍ବର ଏକଦମ ସରଳ। ଏହା ସବୁବେଳେ ଗୋଟେ 4 ଅଙ୍କର କ୍ରମିକ ସଂଖ୍ୟା, ଯାହାର 0001ରୁ ଆରମ୍ଭ ହୋଇ ପୁରା ଏଚ୍ଏଲ୍ବି ପାଇଁ ଲଗାତାର ଚାଲେ। ତେବେ ଏତେ ସବୁ ବୈଷୟିକ ଶବ୍ଦର ପ୍ରକୃତ ମହତ୍ତ୍ୱ କ'ଣ? କାହିଁକି ଏସବୁ ଏତେ ଜରୁରୀ? କାରଣ ଏଗୁଡ଼ିକ କେବଳ କାଗଜପତ୍ରର ନିୟମ ନୁହେଁ, ଏହାର ଗଭୀର ସାମାଜିକ ପ୍ରଭାବ ରହିଛି। ଚାଲନ୍ତୁ, ଏହି ଚାରୋଟି ମୁଖ୍ୟ ଧାରଣାକୁ ଆଉ ଥରେ ମନେ ପକାଇଦେବା। ଏଚ୍ଏଲ୍ବି ହେଉଛି କାର୍ଯ୍ୟକ୍ଷେତ୍ର, କୋଠା ହେଉଛି ଭୌତିକ ଢାଞ୍ଚା, ଜନଗଣନା ଗୃହର ପରିଚୟ ହେଉଛି ତାର ଅଲଗା ପ୍ରବେଶ ପଥ, ଆଉ ପରିବାରର ପରିଚୟ ହେଉଛି ସାଧାରଣ ରୋଷେଇ ଘର। ଶେଷରେ କଥା ହେଉଛି, ଏହି ସ୍ପଷ୍ଟ ପରିଭାଷା ହିଁ ଭଲ ଡାଟାର ମୂଳଦୁଆ। କାରଣ ଭାବନ୍ତୁ, ଯଦି ପ୍ରତ୍ୟେକ ଗଣନାକାରୀ ଘର କିମ୍ବା ପରିବାରକୁ ନିଜ ହିସାବରେ ବୁଝିବେ, ତେବେ ତଥ୍ୟର କୌଣସି ମୂଲ୍ୟ ରହିବ ନାହିଁ। ସଠିକତା ଆଉ ବିଶ୍ୱସନୀୟତା ଏହି ସ୍ପଷ୍ଟତାରୁ ହିଁ ଆରମ୍ଭ ହୁଏ। ତେବେ ଶେଷରେ ପ୍ରଶ୍ନଟି ହେଉଛି, ଏହି ଛୋଟ ଛୋଟ ସରଳ ନିୟମରୁ ଯେଉଁ ବିପୁଳ ତଥ୍ୟ ବାହାରେ, ତାହା ଆମ ସମାଜର ଭବିଷ୍ୟତକୁ ପ୍ରକୃତରେ କେମିତି ଗଢ଼ିଥାଏ? ଏହା ନିଶ୍ଚିତ ଭାବରେ ଏକ ଚିନ୍ତା କରିବାର ବିଷୟ।